ନମସ୍କାର ବନ୍ଧୁମାନେ। ଜ୍ଞାନ ବିଦ୍ୟା ଓ ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ପୂଜା ଆଜି ସମଗ୍ର ଦେଶରେ ଶ୍ରଦ୍ଧା ଓ ଭକ୍ତି ସହ ପାଳନ କରାଯାଉଛି। ଛାତ୍ରଛାତ୍ରୀମାନେ ଜୀବନରେ ଏହି ଦିନର ମହତ୍ତ୍ୱ ଅପାର। ଆସନ୍ତୁ ମା ସରସ୍ୱତୀଙ୍କ ଗୌରବ ଓ ମହିମାକୁ ଏହି ସୁନ୍ଦର ରଚନା ମାଧ୍ୟମରେ ଜାଣିବା। ସରସ୍ୱତୀ ପୂଜା ଜ୍ଞାନ ଓ ବିଦ୍ୟାର ଦେବୀଙ୍କ ପୂଜା ଅଟେ। ମା ସରସ୍ୱତୀ ଶ୍ୱେତ ବସ୍ତ୍ର ପିନ୍ଧି ବୀଣା ଧାରଣ କରିଥାନ୍ତି। ସେ ଆମକୁ ଜ୍ଞାନ ବୁଦ୍ଧି ଓ ସଦ୍ବୁଦ୍ଧି ଦେଇଥାନ୍ତି। ଏହି ପୂଜା ମାଘ ମାସର ପଞ୍ଚମୀ ଦିନ ପାଳନ କରାଯାଏ। ଛାତ୍ରଛାତ୍ରୀମାନେ ଏହି ଦିନ ବହୁତ ଆନନ୍ଦରେ ପୂଜା କରିଥାନ୍ତି। ପୁସ୍ତକ ଖାତା ବାଦ୍ୟଯନ୍ତ୍ରକୁ ପୂଜା ସ୍ଥାନରେ ରଖାଯାଏ। ସ୍କୁଲ ଓ ଘରେ ମାଙ୍କ ପ୍ରତିମା ସ୍ଥାପନ କରାଯାଏ। ସମସ୍ତେ ଶୁଭ୍ର ପୋଷାକ ପିନ୍ଧି ପୂଜାରେ ଭାଗ ନିଅନ୍ତି। ମା ସରସ୍ୱତୀଙ୍କ କୃପାରେ ଜୀବନ ଆଲୋକିତ ହୁଏ। ସରସ୍ୱତୀ ପୂଜା ଆମକୁ ଶିକ୍ଷା ପ୍ରତି ଆଦର ଶିଖାଏ।